ଗୁଡ଼୍ ଇଭିନିଂ ପିଲାମାନେ। ଆମର ଆଜି ପିଲେ କ୍ଲାସ୍ ରହିବ ଓଡ଼ିଶାର ଲେଖକ ଏବଂ ସେମାନେ ଲେଖିଥିବା ପୁସ୍ତକ ଉପରେ। ପ୍ରାୟତଃ ପିଲେ ଆମର କମ୍ପିଟେଟିଭ୍ ଏକ୍ଜାମ୍ରେ ଏଇଥିରୁ ପ୍ରାୟ 3ରୁ 4 ମାର୍କ ପିଲେ ଆସୁଛି। ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ରେ ବି ପିଲେ ପଡ଼ିଥିଲା ଏବଂ SST JT ଏବଂ ଆମର ଆସିଥିବା RI, ଅମିନ ଏବଂ ARI ଏକ୍ଜାମ୍ରେ ପିଲେ ଏଥିରୁ ଆମର ନିହାତି ସିଓର ସର୍ଟ 3ରୁ 4 ମାର୍କ ପିଲେ ପଡ଼ିବ ଏବଂ ତା ଉପରେ ଆମେ ଆଜି ପିଲେ ଡିସ୍କସନ୍ କରିବା। ଫାଷ୍ଟ ପିଲେ ଆମର ଆଜି ଆସିବ ଶୂଦ୍ରମୁନି ସାରଳା ଦାସ। ସେ ଆମର ପିଲେ କ'ଣ କ'ଣ ଲେଖିଥିଲେ? ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ ପିଲେ ରହିବ। କ୍ଲାସ୍ଟିକୁ ସ୍କିପ୍ ନ କରିକି ପିଲେ ଟୋଟାଲ୍ ଦେଖିବେ। ଫାଷ୍ଟ ପିଲେ ଆମର ଆସିଲା ସାରଳା ଦାସଙ୍କର ଲେଖା ମହାଭାରତ, ଚଣ୍ଡୀ ପୁରାଣ ଏବଂ ବିଲଙ୍କା ରାମାୟଣ। ଇଏ ପିଲେ ଆମର ରହିଲା ସାରଳା ଦାସଙ୍କର ଲେଖିଥିବା ପୁସ୍ତକ। କ'ଣ କ'ଣ ନା ମହାଭାରତ, ଚଣ୍ଡୀ ପୁରାଣ ଏବଂ ବିଲଙ୍କା ରାମାୟଣ। ତାପରେ ପିଲେ ଆସିଲା ଆମର ବର୍ଚ୍ଛ ଦାସ, ଯିଏକି ଆମର ଲେଖିଥିଲେ କଳସ ଚଉତିଶା। କ'ଣ ଲେଖିଥିଲେ ପିଲେ? ଆମର ବର୍ଚ୍ଛ ଦାସ ହେଉଛି ଆମର କଳସ ଚଉତିଶା। ତାପରେ ପିଲେ ଆସିଲା ଆମର ମାର୍କଣ୍ଡ ଦାସ। ସେ ଆମର ଲେଖିଥିଲେ କେଶବ କୋଇଲି ବା କେଶବ କୋଇଲି। ଆମର କିଏ ଲେଖିଥିଲେ ନା ମାର୍କଣ୍ଡ ଦାସ। ଇଏ ପିଲେ ଆମର ଇମ୍ପୋର୍ଟାଣ୍ଟ ରହିବ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ଇଏ ଆମର ପିଲେ ରିପିଟେଡ଼ ଆସିଛି। ତାପରେ ପିଲେ ଆସିଲା ଆମର ବଳରାମ ଦାସ। ବଳରାମ ଦାସ ପିଲେ ଆମର ଲେଖିଥିଲେ କ'ଣ ନା ଦାଣ୍ଡି ରାମାୟଣ, ଗୁପ୍ତ ଗୀତା, ଅମରକୋଷ, ଭାବ ସମୁଦ୍ର। ଇଏ ପିଲେ ଲେଖିଥିଲେ ଆମର ବଳରାମ ଦାସ। ବଳରାମ ଦାସ ପିଲେ କ'ଣ କ'ଣ ଲେଖିଥିଲେ ନା ଦାଣ୍ଡି ରାମାୟଣ, ଗୁପ୍ତ ଗୀତା, ଅମରକୋଷ, ଭାବ ସମୁଦ୍ର। ଇଏ ପିଲେ ଆମର ଲେଖିଥିଲେ ବଳରାମ ଦାସ। ତାପରେ ପିଲେ ଆସିଲେ ଆମର ଜଗନ୍ନାଥ ଦାସ। ଜଗନ୍ନାଥ ଦାସ ପିଲେ ଆମର କ'ଣ କ'ଣ ଲେଖିଥିଲେ ନା ଶ୍ରୀମଦ୍ ଭାଗବତ ଗୀତା, ତୁଳା ଭିଣା, ଗଜସ୍ତୁତି ଏବଂ ଅର୍ଥ କୋଇଲି। ଇଏ ପିଲା ଆମର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବଳରାମ ଦାସ ପିଲେ ଇମ୍ପୋର୍ଟାଣ୍ଟ ଆସିବ ଏବଂ ଜଗନ୍ନାଥ ଦାସ ଇଏ ପିଲେ ଆମର ଇମ୍ପୋର୍ଟାଣ୍ଟ ରହିବ। ତାପରେ ପିଲେ ଆସିଲା ଆମର ଅଚ୍ୟୁତାନନ୍ଦ ଦାସ, ଯିଏକି ଆମର ଲେଖିଥିଲେ ହରିବଂଶ, ସୁନୟ ସଂହିତା। ଇଏ ପିଲା ଆମର ଲେଖିଥିଲେ କ'ଣ? ଅଚ୍ୟୁତାନନ୍ଦ ଦାସ କ'ଣ ଲେଖିଥିଲେ ପିଲେ? ହରିବଂଶ ଏବଂ ସୁନୟ ସଂହିତା। ଇଏ ପିଲା ଆମର ଲେଖିଥିଲେ ଅଚ୍ୟୁତାନନ୍ଦ ଦାସ। ତାପରେ ପିଲେ ଆସିଲା ଆମର ୟଶୋବନ୍ତ ଦାସ। କ'ଣ ଆସିଲା ପିଲେ? ୟଶୋବନ୍ତ ଦାସ। ସିଏ ଆମର କ'ଣ ଲେଖିଥିଲେ? ଗୋବିନ୍ଦ ଚନ୍ଦ୍ର, ପ୍ରେମ ଭଟକି, ବ୍ରହ୍ମା ଗୀତ, ଶିବ ସ୍ୱରୋଦୟ। ଇଏ ପିଲା ଆମର ଲେଖିଥିଲେ ୟଶୋବନ୍ତ ଦାସ। କ'ଣ କ'ଣ ଲେଖିଥିଲେ? ଗୋବିନ୍ଦ ଚନ୍ଦ୍ର, ପ୍ରେମ ଭଟକି, ବ୍ରହ୍ମଗୀତା, ଶିବ ସ୍ୱରୋଦୟ। ଇଏ ପିଲା ଆମର ରହିଲା ଅଶ୍ୱମନ୍ତ ଦାସଙ୍କର। ତାପରେ ପିଲେ ଆସିଲେ ଆମର ଅନନ୍ତ ଦାସ। ଅନନ୍ତ ଦାସ ପିଲେ ଆମର କ'ଣ ଲେଖିଥିଲେ? ହେତୁଦୟ ଭାଗବତ। କ'ଣ ଲେଖିଥିଲେ? ହେତୁଦୟ ଭାଗବତ। ତାପରେ ପିଲେ ଆସିଲେ ଆମର କାର୍ତ୍ତିକ ଦାସ। କାର୍ତ୍ତିକ ଦାସ ପିଲେ ଆମର ଲେଖିଥିଲେ ରୁକ୍ମଣୀ ବିବାହ। କିଏ ଲେଖିଥିଲେ ପିଲେ? ଆମର କାର୍ତ୍ତିକ ଦାସ। କ'ଣ ଲେଖିଥିଲେ ନା ରୁକ୍ମଣୀ ବିବାହ। ତାପରେ ପିଲେ ଆସିଲେ most important exam point of ଭ୍ୟୁରୁ ଆମର ରହିବ ଜୟଦେବ, ଯିଏକି ଆମର ଲେଖିଥିଲେ ପିଲେ କ'ଣ? ଗୀତ ଗୋବିନ୍ଦ। କ'ଣ ଲେଖିଥିଲେ ପିଲେ? ଗୀତ ଗୋବିନ୍ଦ, ଯେଉଁଟାକି ଆମର ରିପିଟେଡ଼ କୋଶ୍ଚିନ୍ ଆସୁଛି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ଏ ପିଲା ଆମର ଇମ୍ପୋର୍ଟାଣ୍ଟ ରହିବ। ତାପରେ ପିଲା ଆସିଲା ଆମର ଧନଞ୍ଜୟ ଭଞ୍ଜ। ଧନଞ୍ଜୟ ଭଞ୍ଜ ଯିଏକି ଲେଖିଥିଲେ ଆମର ରଘୁନାଥ ବିଳାସ, ଇଚ୍ଛାବତୀ, ରସକଲ୍ଲୋଳ। ଇଏ ପିଲା ଆମର ଇମ୍ପୋର୍ଟାଣ୍ଟ ରହିବ ନା ରସକଲ୍ଲୋଳ କିଏ ଲେଖିଥିଲେ? ଧନଞ୍ଜୟ ଭଞ୍ଜ। ତାପରେ ପିଲା ଆସିଲା ରସ ବିନୋଦ, ପ୍ରସ୍ତବ ସିନ୍ଧୁ। ପିଲେ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆମର ରସକଲ୍ଲୋଳ ଇମ୍ପୋର୍ଟାଣ୍ଟ ରହିବ। କିଏ ଲେଖିଥିଲେ? ଧନଞ୍ଜୟ ଦାସ, ଯିଏକି ଲେଖିଥିଲେ ଆମର ରସକଲ୍ଲୋଳ। ତାପରେ ପିଲା ଆସିଲା ଆମର ଉପେନ୍ଦ୍ର ଭଞ୍ଜ। କ'ଣ ଆସିଲା? ଉପେନ୍ଦ୍ର ଭଞ୍ଜ, ଯିଏ ଆମର ଲେଖିଥିଲେ ଲାବଣ୍ୟବତୀ, ବୈଦେହୀଶ ବିଳାସ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ପ୍ରେମ ସୁଧାନିଧି, ନବରତ୍ନ ଗୀତା, ଆର୍ତ୍ତତ୍ରାଣ ଚଉତିଶା, ଚନ୍ଦ୍ରକଳା। ଇଏ ପିଲା ଆମର ଲେଖିଥିଲେ ଉପେନ୍ଦ୍ର ଭଞ୍ଜ। ଇଏ ପିଲା ଆମର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ ରହିବ। କ'ଣ କ'ଣ ଲେଖିଥିଲେ? ଲାବଣ୍ୟବତୀ, ବୈଦେହୀଶ ବିଳାସ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ଇଏ ପିଲା ଆମର ଇମ୍ପୋର୍ଟାଣ୍ଟ ରହିବ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ପ୍ରେମ ସୁଧାନିଧି, ନବରତ୍ନ ଗୀତା, ଆର୍ତ୍ତତ୍ରାଣ ଚଉତିଶା ଏବଂ ଚନ୍ଦ୍ରକଳା। ଇଏ ପିଲା ଆମର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ ରହିବ। ତାପରେ ପିଲା ଆସିଲା ଆମର ଅଭିମନ୍ୟୁ ସାମନ୍ତ ସିଂହାର। ଅଭିମନ୍ୟୁ ସାମନ୍ତ ସିଂହାର ସିଏ ପିଲେ ଲେଖିଥିଲେ ଆମର ବିଦଗ୍ଧ ଚିନ୍ତାମଣି ଏବଂ ପ୍ରେମକଳା। ଇଏ ପିଲା ଆମର ରହିବ ବିଦଗ୍ଧ ଚିନ୍ତାମଣି, ଆମର ରହିବ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ପିଲା ଆମର ଇମ୍ପୋର୍ଟାଣ୍ଟ ରହିବ। କିଏ ଲେଖିଥିଲେ ନା ଅଭିମନ୍ୟୁ ସାମନ୍ତ ସିଂହାର। ତାପରେ ପିଲା ଆସିଲା ଆମର ଭକ୍ତଚରଣ ଦାସ, ଯିଏକି ଆମର ଲେଖିଥିଲେ କ'ଣ? ମଥୁରା ମଙ୍ଗଳ ଏବଂ ମନବୋଧ ଚଉଦିଶା। ଇଏ ପିଲା ଆମର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ ରହିବ। ଭକ୍ତଚରଣ ଦାସ ଯିଏକି ଆମର ଲେଖିଥିଲେ ମଥୁରା ମଙ୍ଗଳ ଏବଂ ବର୍ଣ୍ଣବୋଧ ଚଉତିଶା। ଇଏ ପିଲା ଆମର ଭକ୍ତଚରଣ ଦାସ ଲେଖିଥିଲେ। ତାପରେ ପିଲା ଆସିଲା ଯଦୁମଣି ମହାପାତ୍ର। ଇଏ ପିଲା ଆମର ଲେଖିଥିଲେ କ'ଣ? ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର। କ'ଣ ଲେଖିଥିଲେ ପିଲେ? ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଏବଂ ରାଘବ ବିଳାସ। ଇଏ ପିଲେ ଲେଖିଥିଲେ ଆମର ଯଦୁମଣି ମହାପାତ୍ର। କ'ଣ ଲେଖିଥିଲେ? ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଏବଂ ରାଘବ ବିଳାସ। ଇଏ ପିଲା ଆମର ଲେଖିଥିଲେ ଯଦୁମଣି ମହାପାତ୍ର। ତାପରେ ପିଲା ଆସିଲା ଆମର ଭୀମ ଭୋଇ। ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଏ ପିଲା ଆମର ଇମ୍ପୋର୍ଟାଣ୍ଟ ରହିବ। କ'ଣ ଲେଖିଥିଲେ? ସ୍ତୁତି ଚିନ୍ତାମଣି, ଭଞ୍ଜନମାଳା ଏବଂ ବ୍ରାହ୍ମଣୀ ରୂପନ୍ନ ଗୀତା। ଇଏ ପିଲା ଆମର ଲେଖିଥିଲେ କ'ଣ? ଭୀମ ଭୋଇ। ଇଏ ପିଲା ଆମର ରିପିଟେଡ଼ କୋଶ୍ଚିନ୍ ଆସିଛି ନା କ'ଣ? ସ୍ତୁତି ଚିନ୍ତାମଣି କିଏ ଲେଖିଥିଲେ? ଆମର ଭୀମ ଭୋଇ ଲେଖିଥିଲେ। ତାପରେ ପିଲା ଆସିଲା ଆମର କବିବର ରାଧାନାଥ ରାୟ। ଇଏ ପିଲା ଆମର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ ରହିବ। ଇଏ ପିଲା ଆମର ଲେଖିଥିଲେ କେଦାର ଗୌରୀ। ଇଏ ପିଲା ଇମ୍ପୋର୍ଟାଣ୍ଟ ରହିବ। ମହାଯାତ୍ରା, ଦରବାର, ଚନ୍ଦ୍ରଭାଗା, ଉଷା, ଚିଲିକା ପ୍ରଭୃତି। ପିଲା ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆମର ରହିବ କେଦାର ଗୌରୀ। ତାପରେ ପିଲା ଆସିଲା ଚନ୍ଦ୍ରଭାଗା, ଚିଲିକା। ଇଏ ପିଲା ଆମର ରିପିଟେଡ଼ କୋଶ୍ଚିନ୍ ଆସିଛି ରାଧାନାଥ ରାୟ। ତାପରେ ପିଲା ଆସିଲା ଭକ୍ତ କବି ମଧୁସୂଦନ ରାଓ, ଯିଏକି ଆମର ଲେଖିଥିଲେ ବର୍ଣ୍ଣବୋଧ, କୁସୁମାଞ୍ଜଳି, ସାହିତ୍ୟ କୁସୁମ। ଇଏ ପିଲା ଆମର ଲେଖିଥିଲେ ମଧୁସୂଦନ ରାଓ। କ'ଣ କ'ଣ ଲେଖିଥିଲେ ପିଲେ? ବର୍ଣ୍ଣବୋଧ, କୁସୁମାଞ୍ଜଳି ଏବଂ ସାହିତ୍ୟ କୁସୁମ। ବର୍ଣ୍ଣବୋଧ ପିଲା ଆମର ପ୍ରାୟତଃ କୋଶ୍ଚିନ୍ ରିପିଟେଡ଼ ଆସୁଛି, ମଧୁସୂଦନ ରାଓ ଲେଖିଥିଲେ। ତାପରେ ପିଲେ ଫକୀର ମୋହନ ସେନାପତି। ଇଏ ପିଲେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଆମର କ'ଣ ଲେଖିଥିଲେ? 6 ମାଣ 8 ଗୁଣ୍ଠ, ମାମୁଁ, ପ୍ରାୟଶ୍ଚିତ, ଲକ୍ଷ୍ମା ଏବଂ ବୌଦ୍ଧ ବତାର। ଇଏ ପିଲା ଆମର ରହିଲା ଫକୀରମୋହନ ସେନାପତି। ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇଏ ପିଲା ଆମର ଇମ୍ପୋର୍ଟାଣ୍ଟ ଆସିବ। ପ୍ରାୟତଃ ଆମର ପଡ଼ୁଛି କ'ଣ? 6 ମାଣ 8 ଗୁଣ୍ଠ, ମାମୁଁ, ପ୍ରାୟଶ୍ଚିତ, ଲକ୍ଷ୍ମା। ଇଏ ପିଲା ଆମର ଲେଖିଥିଲେ କିଏ ନା ଫକୀର ମୋହନ ସେନାପତି। ତାପରେ ପିଲା ଆସିଲା ଗଙ୍ଗାଧର ମେହେର। ଗଙ୍ଗାଧର ମେହେରଙ୍କର ପିଲା ଆମର ଇମ୍ପୋର୍ଟାଣ୍ଟ ଆସିବ ତପସ୍ୱିନୀ, ପ୍ରଣୟ ବଲ୍ଲାରୀ, କୀଚକବଧ, ଇନ୍ଦୁମତୀ। ପିଲେ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆମର କୀଚକବଧ, ଇନ୍ଦୁମତୀ ଇମ୍ପୋର୍ଟାଣ୍ଟ ରହିବ। କିଏ ଲେଖିଥିଲେ? ଆମର ଗଙ୍ଗାଧର ମେହେର। ତାପରେ ପିଲା ଆସିଲା ଆମର ନନ୍ଦକିଶୋର ବଳ। ସିଏ ଆମର ଲେଖିଥିଲେ କ'ଣ? ନିର୍ଝରିଣୀ, କନକଲତା। କନକଲତା ପିଲା ଆମର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ ରହିବ। କିଏ ଲେଖିଥିଲେ ଆମର ନା ନନ୍ଦକିଶୋର ବଳ। କ'ଣ କ'ଣ ଲେଖିଥିଲେ ପିଲେ? ନିର୍ଝରିଣୀ ଏବଂ କନକଲତା। ଇଏ ଆମର ଲେଖିଥିଲେ ନନ୍ଦକିଶୋର ବଳ। ତାପରେ ପିଲା ଆସିଲା ଚିନ୍ତାମଣି ମହାନ୍ତି, ଯିଏକି ଲେଖିଥିଲେ ଆମର ରୂପଚୁଡ଼ି ଏବଂ ଉତ୍କଳ କମଳ। କିଏ ଲେଖିଥିଲେ ଆମର? ଚିନ୍ତାମଣି ମହାନ୍ତି କ'ଣ ଲେଖିଥିଲେ ପିଲେ? ରୂପ ଚୁଡ଼ି ଏବଂ ଉତ୍କଳ କମଳ। ଇଏ ପିଲା ଆମର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ ରହିବ। ତାପରେ ପିଲା ଆସିଲା ଆମର ଗୋପାଳ ଚନ୍ଦ୍ର ପ୍ରହରାଜ। ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ ପିଲା ଆମର ଆସିବ ନନାଙ୍କ ବସ୍ତାନି ଏବଂ ପୂର୍ଣ୍ଣଚନ୍ଦ୍ର ଭାଷାକୋଷ। ଇଏ ପିଲା ଆମର ରହିଲା ଗୋପାଳ ଚନ୍ଦ୍ର ପ୍ରହରାଜଙ୍କର ଆମର ଇମ୍ପୋର୍ଟାଣ୍ଟ ରହିବ କ'ଣ ନା ନନାଙ୍କ ବସ୍ତାନି ଏବଂ ପୂର୍ଣ୍ଣଚନ୍ଦ୍ର ଭାଷାକୋଷ। ଇଏ ପିଲା ଆମର ଲେଖିଥିଲେ କିଏ? ଗୋପାଳ ଚନ୍ଦ୍ର ପ୍ରହରାଜ। ତାପରେ ପିଲା ଆସିବ ଆମର ପଣ୍ଡିତ ଗୋପବନ୍ଧୁ ଦାସ। ଗୋପବନ୍ଧୁଙ୍କର ପିଲା ଆମର ଆସିବ ଇମ୍ପୋର୍ଟାଣ୍ଟ କ'ଣ ନା ଧର୍ମପଦ, ବନ୍ଦୀର ଆତ୍ମକଥା, କାରା କବିତା। ଅବାକାଶ ଚିନ୍ତା ଏବଂ ଗୋ ମାହାତ୍ମ୍ୟ। ପ୍ରାୟତଃ ପିଲା ଆମର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଧର୍ମପଦ ଏବଂ ବନ୍ଦୀର ଆତ୍ମକଥା, ଇଏ ପିଲା ଆମର ଲେଖିଥିଲେ ପଣ୍ଡିତ ଗୋପବନ୍ଧୁ ଦାସ। ଇଏ ପିଲା ଆମର ଇମ୍ପୋର୍ଟାଣ୍ଟ ରହିବ। ତାପରେ ପିଲା ଆସିଲେ ଆମର ପଣ୍ଡିତ ନୀଳକଣ୍ଠ ଦାସ, ଯିଏକି ଆମର ଲେଖିଥିଲେ ମାୟାବୀ, କୋଣାର୍କ, ଖାରବେଳ, ଅରଣ୍ୟ ଜୀବନ। ଇଏ ପିଲା ଆମର ଲେଖିଥିଲେ କିଏ ନା ପଣ୍ଡିତ ନୀଳକଣ୍ଠ ଦାସ। ତାଙ୍କର ପିଲା ଆମର ଇମ୍ପୋର୍ଟାଣ୍ଟ ରହିବ କ'ଣ? ମାୟାଦେବୀ, କୋଣାର୍କ, ଖାରବେଳ। ଇଏ ପିଲା ଆମର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ ରହିବ। ତାପରେ ପିଲା ଆସିଲେ ଆମର ପଣ୍ଡିତ ଗୋଦାବରୀଶ ମିଶ୍ର। ଗୋଦାବରୀଶ ମିଶ୍ରଙ୍କର ଆମର ପିଲା ଆସିଲା କ'ଣ? ଅଲେଖିକା, ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ। ତାପରେ ପିଲା ଆସିଲା କିଶାଲୟ। ଇଏ ପିଲେ ଆମର ଗୋଦାବରୀଶ ମିଶ୍ର ଲେଖିଥିଲେ କ'ଣ? ଅଲେଖିକା, ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ। ଇଏ ପିଲା ଆମର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ ରହିବ କ'ଣ? ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ। ତାପରେ ପିଲା ଆସିଲା ଆମର ଲକ୍ଷ୍ମୀକାନ୍ତ ମହାପାତ୍ର। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ପିଲେ କ'ଣ ରହିବ ନା କଣା ମାମୁଁ, ବନ୍ଦେ ଉତ୍କଳ ଜନନୀ। ଇଏ ପିଲା ଆମର ଲେଖିଥିଲେ ଲକ୍ଷ୍ମୀକାନ୍ତ ମହାପାତ୍ର। ପ୍ରାୟତଃ ଇମ୍ପୋର୍ଟାଣ୍ଟ ପିଲା ଆସିବ କ'ଣ? ବନ୍ଦେ ଉତ୍କଳ ଜନନୀ। ଏ କିଏ ଲେଖିଥିଲେ? ଆମର ଲକ୍ଷ୍ମୀକାନ୍ତ ମହାପାତ୍ର। ତାପରେ ପିଲା ଆସିଲା ଆମର ଗୋଦାବରୀଶ ମହାପାତ୍ର। ଗୋଦାବରୀଶ ମହାପାତ୍ରଙ୍କର ପିଲା ଆମର ଆସିବ ନୀଳ ମାଷ୍ଟରାଣୀ, ରକ୍ତପଡ଼ା, କଣ୍ଟ ଓ ଫୁଲ। ଇଏ ପିଲା ଆମର ଆସିବ ଗୋଦାବରୀଶ ମହାପାତ୍ରଙ୍କର ଇମ୍ପୋର୍ଟାଣ୍ଟ ଆସିବ କ'ଣ ପିଲେ? ନୀଳ ମାଷ୍ଟରାଣୀ। କ'ଣ ଆସିବ? ନୀଳ ମାଷ୍ଟରାଣୀ। ତାପରେ ପିଲା ଆସିଲେ ଆମର କୁନ୍ତଳା କୁମାରୀ ସାବତ। କୁନ୍ତଳା କୁମାରୀ ସାବତଙ୍କର ପିଲା ଆମର ଇମ୍ପୋର୍ଟାଣ୍ଟ ଆସିବ ରଘୁ ଅର୍ଥ କଥା, ପରାଶମଣି, ଅଞ୍ଜଳି ଏବଂ ଆସିବ ପିଲେ ମଣି କାଞ୍ଚନ। ଇଏ ପିଲା ଆମର ଲେଖିଥିଲେ କିଏ? କୁନ୍ତଳା କୁମାରୀ ସାବତ। ତାଙ୍କର ପିଲେ ଇମ୍ପୋର୍ଟାଣ୍ଟ ଆସିବ ଆମର ମଣି କାଞ୍ଚନ। କିଏ ଲେଖିଥିଲେ? ଆମର କୁନ୍ତଳା କୁମାରୀ ସାବତ। ତାପରେ ପିଲା ଆସିଲା ଆମର ମାୟାଧର ମାନସିଂହ। ମାୟାଧର ମାନସିଂହର ପିଲା ଆମର ଇମ୍ପୋର୍ଟାଣ୍ଟ ଆସିବ ଧୂପ, ପୂଜାରିଣୀ ଏବଂ ଓଡ଼ିଆ ସାହିତ୍ୟର ଇତିହାସ। କ'ଣ ଆସିବ ପିଲେ? ମାୟାଧର ମାନସିଂହଙ୍କର ଧୂପ, ପୂଜାରିଣୀ ଏବଂ ଓଡ଼ିଶା ସାହିତ୍ୟର ଇତିହାସ। ଇଏ ପିଲା ଆମର ଲେଖିଥିଲେ କିଏ ନା ମାୟାଧର ମାନସିଂହ। ତାପରେ ପିଲା ଆସିଲା ଆମର ଡକ୍ଟର ହରେକୃଷ୍ଣ ମହତାବ। ମହତାବଙ୍କର ପିଲେ କ'ଣ ହେଲା ଆମର ପ୍ରତିଭା, ଆଦ୍ୟପରା, ସନ୍ଧାନର ପଥେ ଏବଂ ଗାଁ ମଜିସ୍। ଇଏ ପିଲା ଆମର ଇମ୍ପୋର୍ଟାଣ୍ଟ ରହିବ କ'ଣ? ପ୍ରତିଭା ଏବଂ ସନ୍ଧାନର ପଥେ। କିଏ ଲେଖିଥିଲେ ଆମର ନା ଡକ୍ଟର ହରେକୃଷ୍ଣ ମହତାବ। ତାପରେ ପିଲା ଆମର ଅଶ୍ୱିନୀ କୁମାର ଘୋଷ। ୟାଙ୍କର ପିଲା ଆମର ଇମ୍ପୋର୍ଟାଣ୍ଟ ଆସିବ କଳା ପାହାଡ଼ ଏବଂ କୋଣାର୍କ। ଇଏ ପିଲା ଆମର ଲେଖିଥିଲେ କିଏ? ଅଶ୍ୱିନୀ କୁମାର ଘୋଷ। ଯେଉଁଟାକି ତାଙ୍କର ଇମ୍ପୋର୍ଟାଣ୍ଟ ଆସିବ କଳା ପାହାଡ଼, କୋଣାର୍କ। ଏ ପିଲା ଆମର ଆସିବ ଅଶ୍ୱିନୀ କୁମାର ଘୋଷ। ତାପରେ ପିଲା ଆସିଲେ ଆମର କାଳୀଚରଣ ପଟ୍ଟନାୟକ। କାଳୀଚରଣ ପଟ୍ଟନାୟକ ତାଙ୍କର ପିଲା ଆମର ଇମ୍ପୋର୍ଟାଣ୍ଟ ରହିବ। ଭାତ ଚକ୍ରି କୁମ୍ଭାର ଚକ। ଇଏ ପିଲା ଆମର ରହିବ କାଳୀଚରଣ ପଟ୍ଟନାୟକର। କ'ଣ ନା ଭାତ ଚକ୍ରି କୁମ୍ଭାର ଚକ। ଇଏ ପିଲା ଆମର ରହିଲା କାଳୀଚରଣ ପଟ୍ଟନାୟକଙ୍କର, ଇମ୍ପୋର୍ଟାଣ୍ଟ ରହିବ। ତାପରେ ପିଲା ଆସିଲା ଆମର ସଚ୍ଚିଦାନନ୍ଦ ରାଉତରାୟ। ସଚ୍ଚିଦାନନ୍ଦ ରାଉତରାୟଙ୍କର ପିଲା ଆସିଲା ଆମର ବାଜି ରାଉତ, ଚିତ୍ର ଗରିବ, ଚିତ୍ର ଗରିବ, ପଲ୍ଲିଶ୍ରୀ, ମଶାଣିରେ ଫୁଲ। ଇଏ ପିଲା ଆମର ରହିଲା ନା କାହାର? ସଚ୍ଚିଦାନନ୍ଦ ରାଉତରାୟ। କ'ଣ କ'ଣ ରହିଲା ନା ବାଜି ରାଉତ, ଗ୍ରୀବା, ଚିତ୍ର ଗ୍ରୀବା, ପଲ୍ଲିଶ୍ରୀ ଏବଂ ମଶାଣିରେ ଫୁଲ। ମଶାଣିରେ ଫୁଲ ପିଲେ ୟାଙ୍କର ଇମ୍ପୋର୍ଟାଣ୍ଟ ଆମର ରହିବ। ତାପରେ ପିଲେ ଆସିଲା ଆମର ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତିଙ୍କର କ'ଣ ଆସିବ ପିଲେ? ମାଟିର ମଟାଳ, ଯେଉଁଟାକି ଆମର ଇମ୍ପୋର୍ଟାଣ୍ଟ ରହିବ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ଅମୃତର ସନ୍ତାନ, ପରାଜ, ଦାବି ବୁଦ୍ଧ ଏବଂ ହରିଜନ। ମାଟିର ମଟାଳ ପିଲେ ଆମର ରିପିଟେଡ଼ ଆସୁଛି ଏବଂ ଅମୃତର ସନ୍ତାନ। କିଏ ଲେଖିଥିଲେ? ଆମର ଗୋପୀନାଥ ମହାନ୍ତି। ତାପରେ ପିଲେ ଆସିଲା ଆମର ଉପେନ୍ଦ୍ର ତ୍ରିପାଠୀ। କ'ଣ ଲେଖିଥିଲେ ନା ହସ ଚୁଙ୍ଗୁଡ଼ି। ହସ ଚିଙ୍ଗୁଡ଼ି ଆମର କିଏ ଲେଖିଥିଲେ ନା ଉପେନ୍ଦ୍ର ତ୍ରିପାଠୀ। ତାପରେ ପିଲେ ଆସିଲା ଆମର ଅନନ୍ତ ପ୍ରସାଦ ପଣ୍ଡା। ଇଏ ଲେଖିଥିଲେ ଆମର କୁଲି, ଭାଗ୍ୟଚକ୍ର, ନୂଆ ଦୁନିଆ। କୁଲି ପ୍ରାୟ ଇମ୍ପୋର୍ଟାଣ୍ଟ ରହିବ। କିଏ ଲେଖିଥିଲେ? ଆମର ଅନନ୍ତ ପ୍ରସାଦ ପଦ୍ମ, ଅନନ୍ତ ପ୍ରସାଦ ପଣ୍ଡା। କ'ଣ ଲେଖିଥିଲେ ପିଲେ? କୁଲି, ଭାଗ୍ୟଚକ୍ର ଏବଂ ନୂଆ ଦୁନିଆ। ତାପରେ ପିଲେ ଆସିଲା ଆମର କୃଷ୍ଣଚନ୍ଦ୍ର ତ୍ରିପାଠୀ, ଯିଏକି ଲେଖିଥିଲେ ଆମର ଆହୁତି ଏବଂ ଅଗ୍ନିଶିଖା। ଆହୁତି ପିଲେ ଆମର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ ରହିବ। କୃଷ୍ଣଚନ୍ଦ୍ର ତ୍ରିପାଠୀ କ'ଣ ଲେଖିଥିଲେ? ଆହୁତି ଏବଂ ଅଗ୍ନିଶିଖା। ତାପରେ ପିଲା ଆସିଲା ଆମର ଗୋକୁଳାନନ୍ଦ ମହାପାତ୍ର, ଯିଏକି ଲେଖିଥିଲା ଆମର କୃତ୍ରିମ ଉପଗ୍ରହ ଏବଂ ଚନ୍ଦ୍ରର ମୃତ୍ୟୁ। କିଏ ଲେଖିଥିଲେ ପିଲା? ଆମର ଗୋକୁଳାନନ୍ଦ ମହାପାତ୍ର। କ'ଣ ଲେଖିଥିଲେ? ଆମର କୃତ୍ରିମ ଉପଗ୍ରହ ଏବଂ ଚନ୍ଦ୍ରର ମୃତ୍ୟୁ। ଇଏ ପିଲା ଆମର ଲେଖିଥିଲେ କିଏ ନା ଗୋକୁଳାନନ୍ଦ ମହାପାତ୍ର। ତାପରେ ପିଲା ଆସିଲା ଆମର କମଳ ଲୋଚନ ମହାନ୍ତି। ଇଏ ଆମର କ'ଣ ଲେଖିଥିଲେ? ଆଙ୍କର ପିଲା ଇମ୍ପୋର୍ଟାଣ୍ଟ ଆସିବ ଡାକ ବଙ୍ଗଳା ଏବଂ ମଣିକାଞ୍ଚନ। ଇଏ ପିଲା ଆମର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ ରହିବ। ମଣିକାଞ୍ଚନ କିଏ ଲେଖିଥିଲେ? କମଳ ଲୋଚନ ମହାନ୍ତି। ଆମର କ'ଣ ଲେଖିଥିଲେ ପିଲେ? ମଣିକାଞ୍ଚନ ଏବଂ ଡାକ ବଙ୍ଗଳା। ତାପରେ ପିଲା ଆସିଲା ଆମର ରାମଚନ୍ଦ୍ର ମିଶ୍ର। ଇଏ ପିଲା ଆମର କ'ଣ ଲେଖିଥିଲେ? ମୂଲିଆ ଏବଂ ଅଭିମାନ। ଇଏ ପିଲା ଆମର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ ରହିବ। ରାମଚନ୍ଦ୍ର ମିଶ୍ରଙ୍କର କ'ଣ ରହିବ ନା ମୂଲିଆ ଏବଂ ଅଭିମାନ। ତାପରେ ପିଲା ଆମର ଆସିଲା ଚିତ୍ତରଞ୍ଜନ ଦାସ। ଚିତ୍ତରଞ୍ଜନ ଦାସ ଇଏ ଆମର ପିଲେ ଲେଖିଥିଲେ ଜୀବନ ବିଦ୍ୟାଳୟ। କିଏ ଲେଖିଥିଲେ ପିଲେ? ଆମର ଚିତ୍ତରଞ୍ଜନ ଦାସ ଲେଖିଥିଲେ କ'ଣ ନା ଜୀବନ ବିଦ୍ୟାଳୟ। ଇଏ ପିଲେ ଆମର ରହିଲା ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆମେ ଯାହା ପିଲେ ଇମ୍ପୋର୍ଟାଣ୍ଟ କଲେ, ଇଏ ପିଲା ଆମର ରିପିଟେଡ଼ କୋଶ୍ଚିନ୍ ପ୍ରାୟତଃ ଆସିছে ଏବଂ ଫରେଷ୍ଟ ଗାର୍ଡ଼ ଆସୁଥିବା ଏକ୍ଜାମ୍ ଆମର RI, ଅମିନ ଏବଂ ARIରେ ପିଲେ ପ୍ରାୟତଃ ଲେଖା ଓ ଲେଖକରୁ ନିହାତି 3ରୁ 4 ମାର୍କ ଆସିବ। SST ଜେଟିରେ ପିଲେ ଆସିବ। ଆମର ଜେଟି ଏକ୍ଜାମ୍ରେ ବି ପିଲେ ଇଏ କୋଶ୍ଚିନ୍ ପ୍ରାୟତଃ 3ରୁ 4 ମାର୍କ ଆସିଥିଲା ଏବଂ ଆଗାମୀ ଆମର ଆସୁଥିବା OSSC Odisha state ଏକ୍ଜାମ୍ରେ ପିଲେ ପ୍ରାୟତଃ ଏସବୁ ଲେଖା ଓ ଲେଖକରୁ ପିଲେ ପ୍ରାୟତଃ 3ରୁ 4 ମାର୍କ ପିଲେ ଆସିବେ। ଏବଂ ପିଲା ଆମର ଟେଲିଗ୍ରାମ ଚ୍ୟାନେଲ୍ ହେଉଛି basic trick 10 to 4, basic tricks ଏବଂ 24। ଇଏ ପିଲା ଆମର ରହିଲା ଟେଲିଗ୍ରାମ ଚ୍ୟାନେଲ୍। ଆପଣ ଚାହିଁଲେ ପିଲେ ଜଏନ୍ କରିପାରିବେ, ଯାହାଦ୍ୱାରା କି ଆପଣ ଏହାର ନୋଟ୍କୁ ସମ୍ପୂର୍ଣ୍ଣ ରୂପେ ପାଇପାରିବେ। Thank you.